सरस्वती वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय जय भागवत मूर्ति परम ब्रह्म वासुदेव किंचित करुणा कले दुखी दुख न रहिब जय भागवत मूर्ति परम ब्रह्म वासुदेव जय किंचित करुणा कले दुखी दुख न रहिब जय भागवत मूर्ति परम ब्रह्म वासुदेव जय भागवत मूर्ति परम किंचित करुणा कले दुखी दुख न रहिब किंचित करुणा भागवत मूर्ति परम ब्रह्म वासुदेव जय भागवत मूर्ति परम ब्रह्म वासुदेव ओम नमो भगवते वासुदेवाय ओम नमो भगवते वासुदेवाय वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय परमाराध्य परम प्रेममय चिन्मय चिदिगन चिदानंद रूपी प्रातः स्मरण गुरुदेव विश्व प्रेमी बलयंगर अभयचरण अरविंदरे ए सेवक विनम्र प्रणाम निवेदन करुछि आपण माने भल भावे लक्ष्य करिथिबे गोटे कथा ଆଗରୁ ଲୋକମାନଙ୍କୁ ରୋଗ ହେଉଥିଲା ବର୍ତ୍ତମାନ ବି ଲୋକମାନଙ୍କୁ ରୋଗ ହେଉଛି ଆମେ ଭାବି ନେଉଛେ ଯେ ନା ନା ଆଗରୁ ରୋଗ ହେଉନଥିଲା ନା ନା ଆଗରୁ ଲୋକମାନଙ୍କ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିଲା ଏଇଥିପାଇଁ ଯେ ସେମାନେ ପ୍ରତିଦିନ ସକାଳୁ ଚାଲୁଛନ୍ତି ଚାଲୁଥିଲେ ଗୋଟେ କଥା ହେଲା ଆପଣମାନେ କେତେ ପରିଶ୍ରମ କରୁଛନ୍ତି ସିଏ ତ ଗୋଟେ କଥା ହେଲା ପରିଶ୍ରମ କରୁଛି ଝାଳ ବୋହୁଛି ମାନେ ମୁଣ୍ଡ ବହୁତ ମାନେ ଖଟୁଛି ଲେଖାଲେଖି ଚାଲିଛି ସିଏ ଗୋଟେ ଅଲଗା କଥା କିନ୍ତୁ ପ୍ରତିଦିନ ଆପଣ ସକାଳୁ ଚେଷ୍ଟା କରିବେ 30 ମିନିଟ୍ରୁ 45 ମିନିଟ୍ ଚାଲିବା ପାଇଁ ଚାଲିବା ଦ୍ୱାରା ମାନେ 100 ପ୍ରକାର ରୋଗ ଦୂରୀଭୂତ ହୁଏ ଯଦି ଆପଣଙ୍କୁ ସୁଗାର ଅଛି ଆପଣ ଚପଲ ପିନ୍ଧିକି ଚାଲିବେ କିନ୍ତୁ ଚାଲନ୍ତୁ ଜପ ଝୁଲିଟି ଧରିବେ ଜପମାଳା ଧରିବେ ଜପ କରି କରି ଚାଲିବେ ଭାଗବତରେ ଏଇ ଯେଉଁ ଚାଲିବା ଏଇ ଯେଉଁ ପରିକ୍ରମା ଉପରେ ବହୁତ କିଛି ବର୍ଣ୍ଣନା କରାଯାଇଛି ଆମେ ଭାବୁଛେ ପରିକ୍ରମା ଏଇ ଏବେକାର ହେଉଛି ଏବେ ଏବେ ଅଛି ଏବେ ହେଉଛି ପରିକ୍ରମା ପରିକ୍ରମା ଦେଖନ୍ତୁ ଆମେ କ'ଣ କହୁଛୁ ନା ସେ ବୃନ୍ଦାବନ 84 କୋଷ 85 କୋଷ ପରିକ୍ରମା କରନ୍ତି ସେତେବେଳେ ସାଧୁସନ୍ଥମାନେ ଆଚାର୍ଯ୍ୟମାନେ ଏତେ ଜ୍ଞାନୀ ଥିଲେ ସେମାନେ ଜାଣିଥିଲେ ଯେ ଆଗାମୀ ଦିନରେ କ'ଣ ଘଟିବ ତାକୁ ନେଇକି ସେମାନେ ପରିକ୍ରମାକୁ ମଧ୍ୟ ରଖିଛନ୍ତି ମା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଚାଲି ଚାଲିକି ଯାଇଥିଲେ କେଉଁଠି ଜଙ୍ଗଲକୁ ଯାଉଥିଲେ ଚାଲି ଚାଲିକା ଯାଉଥିଲେ ଆଉ ଯେତେବେଳେ
ଭଗବାନ ରାମଚନ୍ଦ୍ରଙ୍କୁ ବିଦା କରିବାରେ ଯେଉଁମାନଙ୍କର ହାତ ଅଛି, ପ୍ରଥମତଃ ମନ୍ଥରାଙ୍କର କୁଟ ଚକ୍ରାନ୍ତ ଦ୍ୱାରା କୈକେୟୀ ଦଶରଥଙ୍କୁ କହିଲେ, ଯାହାଦ୍ୱାରା କି ସେ ଜଙ୍ଗଲକୁ ଗଲେ। ସେ ଗୋଟେ ଅଲଗା କଥା, କିନ୍ତୁ ସେଦିନ ଯେତେବେଳେ ବିଶ୍ୱାମିତ୍ରଙ୍କୁ ବଶିଷ୍ଠଙ୍କୁ କୈକେୟୀ କହିଥିଲେ ଯେ ହେ ଗୁରୁବର, ଆପଣ ହେଉଛନ୍ତି କୁଳଗୁରୁ, ଆମ ପରିବାରରେ କ'ଣ ଘଟୁଛି ନାହିଁ ଆପଣମାନଙ୍କୁ ସବୁ ଜଣା, ଆପଣ ଟିକେ ଏତିକି ଜଣେଇ ଦିଅନ୍ତୁ, ରାମଙ୍କ ମନରେ ଯେଉଁ ଦୁଃଖ ଦେଇଛି, କିନ୍ତୁ ପ୍ରଭୁ ରାମଚନ୍ଦ୍ର ପୁତ୍ର ମୋର ରାମଚନ୍ଦ୍ର କହୁଛନ୍ତି ଯେ ନା ନା, ମୁଁ ଦୁଃଖ କରିନି, କିମ୍ବା ମାଆଙ୍କ ଉପରେ ସେ ରୋଷ କରିନାହାନ୍ତି କି ରାଗି ନାହାନ୍ତି, କାରଣ 14 ବର୍ଷ ଜଙ୍ଗଲକୁ ଯାଇକି ଫେରିବା ପରେ ପ୍ରଥମେ ଆସିକି ଆଗ ପ୍ରଥମେ କୈକେୟୀଙ୍କୁ ଦେଖା କରୁଛନ୍ତି। ଏଠି କୌଶଲ୍ୟା ସୁମିତ୍ରା ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ପାଉଥିଲେ। କୌଶଲ୍ୟା କୈକେୟୀ ଭଲ ପାଉଥିଲେ, ସେ ଜନ୍ମଦାତ୍ରୀ ମା, ସବୁ କଥା ମନା ନାହିଁ, କିଛି ନାହିଁ, କିନ୍ତୁ କୈକେୟୀ ଆସିକି ପ୍ରଥମେ ଆଗେ ଆସିକି ଦେଖା କରିଛନ୍ତି। କୈକେୟୀ ବହୁତ ଅନୁତପ୍ତ ଅଛନ୍ତି, ସେ ଜାଣିଛନ୍ତି ମୋର କାର୍ଯ୍ୟ ପାଇଁ ମୁଁ ଯଦି ଯାହା ବି ଅପରାଧ ଦଣ୍ଡ ଦେଇଥାନ୍ତି, ତଥାପି ରାମ ମୋର ପୁତ୍ର ରାମ କେବେ ହେଲେ ମୋତେ ମୋ ଉପରେ ରାଗିବନି କିମ୍ବା ମୋ ଉପରେ ରୋଷ କରିବନି। କିନ୍ତୁ ମଣିଷ ବେଳେବେଳେ ଏମିତି କିଛି ଭୁଲ କରେ, ସାମ୍ନା ମଣିଷକୁ ଯେତିକି ନବାଦି ଥାଏ ସେ ଭୁଲଟା ସେ ନିଜେ କରିକି, ସେ ନିଜେ ମତ ମନ୍ତବ୍ୟ ଦେଇକି ସେ ନିଜେ ହିଁ ଆଗ ଦୁଃଖ ପାଏ, ବହୁତ ସମୟ ସେ ଦୁଃଖ ପାଏ। ଏଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଗୋଟେ ବିଚାରବନ୍ତ କଥା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି। ସେଦିନ ବିଶ୍ୱାମିତ୍ର ବଶିଷ୍ଠ କହିଥିଲେ, ଦେଖ ଯେଉଁଠି ରାମ ସୀତା ବସିଥିବେ ତୁମେ ଚତୁଃପାର୍ଶ୍ୱରେ ପରିକ୍ରମା କରିବ, ତେବେ ଯାଇ ତୁମ ମନ ଭିତରେ ଥିବା ଗ୍ଲାନି, ତୁମ ମନ ଭିତରେ ଥିବା ପାପ, ତୁମ ମନ ଭିତରେ ଥିବା ଅନୁତାପ ସବୁକିଛି ଶାନ୍ତ ପଡ଼ିଯିବ, ଚତୁଃପାର୍ଶ୍ୱରେ ଯେତେବେଳେ ଆମେ କୌଣସି ମନ୍ଦିର, କୌଣସି ମଠ, କୌଣସି ମହାପୁରୁଷଙ୍କର କୌଣସି ଯଜ୍ଞ ଅନୁଷ୍ଠାନର ଚତୁଃପାର୍ଶ୍ୱରେ ଘୂରିବା ଦ୍ୱାରା ଆମେ ତାଙ୍କର ଉର୍ଜା ଆମ ଭିତରେ ପ୍ରବେଶ କରିବ, ତାଙ୍କର ଶକ୍ତି ସାମର୍ଥ୍ୟ ଆମ ଭିତରେ ପ୍ରବେଶ କରିବ। ତୀର୍ଥଯାତ୍ରା ସେଇଥିପାଇଁ କରାଯାଏ, ତୀର୍ଥମାନଙ୍କୁ ଯିବା ଦ୍ୱାରା ସେଠିକାର ପୁଣ୍ୟ ଆମ ଭିତରେ ପ୍ରବେଶ କରେ। ଆମକୁ ଗୋଟେ ବୁଝିବାର ଅଛି, ଆମେ କେମିତି ପ୍ରତିଦିନ ଆମେ ପରିକ୍ରମା କରିବା, ଆପଣଙ୍କ ଘରଠାରୁ ଆପଣ ଗାଁର ମନ୍ଦିରକୁ ଦେଖିବେ, ଆଗରୁ ଗାଁରେ ନଗର ସଂକୀର୍ତ୍ତନ ହେଉଥିଲା, ନଗର ମାନେ ଗାଁରେ ବୋଲିକି ନଗର ସଂକୀର୍ତ୍ତନ, ମହାପ୍ରଭୁ ଚୈତନ୍ୟ ଆସିଥିଲେ ସେହି ସମୟରେ ସେ କ'ଣ କରିଥିଲେ, ଗୋଟେ କୀର୍ତ୍ତନ ହେଲା ପରେ ଗୋଟେ ନଗର ସଂକୀର୍ତ୍ତନ ସଂକୀର୍ତ୍ତନ ହେବ, ଲାଷ୍ଟ ଦିନ ଯେଉଁଦିନ ମାନେ ଯଦି ହାଣ୍ଡି ଭଙ୍ଗାଯିବ ସେଦିନ ଗୋଟେ ନଗର ସଂକୀର୍ତ୍ତନ ହେବ, ଗାଁରେ ସମସ୍ତେ କୀର୍ତ୍ତନ କରିକିରି ଚାଲି ଚାଲିକି ଯିବେ। ପୂର୍ବାଚାର୍ଯ୍ୟମାନେ ସବୁ ଚିନ୍ତନ କରିଛନ୍ତି ଆମ ପାଇଁ କ'ଣ ଭଲ କ'ଣ ମନ୍ଦ, ଆମ ପାଇଁ ଚିନ୍ତନ କରିଛନ୍ତି। ଆମେ ଫଳମୂଳ କେଉଁଦିନ ଖାଇପାରିବାନି ସେମାନେ ଯୋଡ଼ି ଦେଇଛନ୍ତି, କେଉଁ କେଉଁ ମାନେ ବ୍ରତ ହେବ, ଆମେ ଯେମିତି ସାବିତ୍ରୀ ରୋଷା ହେବ, ଫଳମୂଳ ଭୋଗ ହେବ, ସେଠି ଜଣେ ଫଳମୂଳ ଖାଇବ, ଠାକୁର ପୂଜା ହେଲେ ଫଳମୂଳ ଭୋଗ କରାହେବ, ଠାକୁର ଫଳମୂଳ ଖାଇବ ମାନେ ମଣିଷଟି ଫଳମୂଳ ଖାଇବ, ସବୁ ସହିତ ସବୁକିଛି ଯୋଡ଼ି ହେଇକି ରହିଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଅନେକ କଥା ସମସ୍ତଙ୍କ ଭିତରେ ଆସେ, ଭାଗବତ କହୁଛନ୍ତି, କହନ୍ତି ବ୍ୟାସଙ୍କର ଶିଷ୍ୟ
କନ୍ଦର୍ପ ବାସୁଦେବ ଅଂଶ ପୂର୍ବେ ଦେବଙ୍କ କାର୍ଯ୍ୟ ଗଲା ଈଶ୍ୱର ତପ ଭଗ୍ନ କଲା ଶିଷ୍ୟ ଗୋଟେ କଥା କହୁଛନ୍ତି ଦେଖେ ବାପା ତୁ ଦେଖେ ଏଠି ଯେଉଁମାନେ ତପସ୍ୟା କରନ୍ତି ଯେଉଁମାନେ ଧ୍ୟାନ ମାର୍ଗରେ ଥାନ୍ତି ତାଙ୍କୁ ଯିଏ ବାଧା ଦିଅନ୍ତି ତାଙ୍କର କ'ଣ ଘଟେ ଦେଖେ ଅନ୍ୟମାନଙ୍କର କଥା ଶୁଣିକି ନିଜର କର୍ମରେ ମାନେ ପଡ଼ିଯାଇ ମଣିଷ ଯେତେବେଳେ ଚେଷ୍ଟା କରେ ଅନ୍ୟକୁ ଅନ୍ୟର ସାଧନାକୁ ଭଙ୍ଗ କରିବା ପାଇଁ ତା'ର ଫଳଟା କ'ଣ ହୁଏ ସେ କଥା କହୁଛନ୍ତି କ'ଣ ନା ଦିନେ ଦେବାଦିଦେବ ମହାଦେବ ସେ କ'ଣ କରିଥିଲେ ଧ୍ୟାନ ସ୍ଥିତି ବସିଥିଲେ ତାଙ୍କ ଧ୍ୟାନକୁ ଭାଙ୍ଗିବା ପାଇଁ ଯାଇଥିଲେ କିଏ କନ୍ଦର୍ପ ଯାଇଥିଲେ ସେ ବାସୁଦେବଙ୍କର ଅଂଶ କନ୍ଦର୍ପ ସବୁଠାରୁ ସୁନ୍ଦର ହଁ ସେ କନ୍ଦର୍ପଙ୍କର ପ୍ରଭାବ ଯେଉଁଠି ରହେ ସେଠି ସମସ୍ତେ ଆକର୍ଷିତ ହୁଅନ୍ତି ଏସବୁ କଥା ରହିଛି କିନ୍ତୁ ଏଠି କ'ଣ କହୁଛନ୍ତି ଘୋରସ ମାଝି ଭଗ୍ନ କାଳେ କଠୋର ନୟନ ନଳେ ଶରୀର କଲା ଭସ୍ମ ଯୋଗ ତେଣୁ ସେ ବୋଲାଇ ଅନଙ୍ଗ ଗୋବିନ୍ଦ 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 କୃଷ୍ଣର ବୀର୍ଯ୍ୟ ଜାତ ହୋଇ ଗୁଣ ପାଇଲା ନିଜ ଦେ ଗୋବିନ୍ଦ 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 ମଧୁଗ ଋଷି ମକର କାମଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ ଗୋବିନ୍ଦ ମନ୍ତେ ଶୁଣ ନରନାଥ ସମ୍ବରପୁରୀ ବ୍ରହ୍ମାସୁତ ଗୋବିନ୍ଦ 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 ପଡ଼ୁଛି ମକରନ୍ଦ ରାତ୍ରେ ମିଳିଲେ ତାର ପାସେ କହନ୍ତି ସୃହୃଦ ବିଶ୍ୱାସେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ପଦୁ ପଡ଼ୁଛି ମକରନ୍ଦ ଇଏ ଭାଗବତ ଧର୍ମ କଥା ହେଲେ ଖଣ୍ଡ ଇ ଭବ ବ୍ୟଥା ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ବୋଲନ୍ତି ଅସୁରକୁ ଚାହିଁ ନିଶ୍ଚିନ୍ତ ହେଉ କାହିଁ ପାଇଁ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ କନ୍ଦର୍ପ ତୋହର ବୈରୀ ଆଜ ଜନ୍ମିଲା ଯଦୁପୁରୀ ଗୋବିନ୍ଦ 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 ତୁ ଯାଇ ବେଗେ କର ନାଶ ସେ ତୋର ମରଣେ ବିଶ୍ୱାସ ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ ନାରଦ ବଚନେ ଅସୁର ପିଲା ଦ୍ୱାର କାନଗର ଗୋବିନ୍ଦ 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 କନ୍ଦର୍ପ ନାମକ ଜଣେ ଦେବତା ଥିଲେ ସିଏ କାମଦେବ ବୋଲି ତାଙ୍କୁ କୁହାଯାଏ ତାଙ୍କୁ ତାଙ୍କର ପତ୍ନୀ ଥିଲେ ରତି ଥିଲେ ତାଙ୍କର ପତ୍ନୀ ଇଏ କନ୍ଦର୍ପ ଦେବତା ଯାଇଥିଲେ
ମାନେ ତାଙ୍କର ନିଜର କାମ ବାଣରେ ପରାସ୍ତ କରିବେ ବୋଲି ଶିବଙ୍କ ପାଖକୁ ଯାଇଥିଲେ। ତାଙ୍କ ଆଗରେ ଛିଡ଼ା ହେଲେ। ପତ୍ନୀ ତାଙ୍କର ମନା କଲେ, କହିଲେ ନା ନା ତୁମେ ଯାଅ ନା, କ'ଣ ପାଇବ, ଆମର କ'ଣ ଅଛି। ରତି ମନା କରିଥିଲେ ସେଦିନ, କିନ୍ତୁ ସେଦିନ ଯେତେ ମନା କରିଥିଲେ ମଧ୍ୟ ତାଙ୍କ ଭିତରେ ଯେଉଁ ମାନେ ମୁଁ ପାରିବି, ମୋ ଭିତରେ ମାନେ ପାରିବା ଆପଣ ଦେଖେଇକି, ସେ ଅହଙ୍କାର ବଳରେ ସେ କାମ ଅସ୍ତ୍ରକୁ କାମ ସରକୁ ସେ ମାରିଥିଲେ। କାହାକୁ ମାରିଥିଲେ ନା ଶିବଙ୍କୁ ମାରିଥିଲେ। ଶିବଙ୍କୁ ମାରିବା ବେଳେ ଶିବ କ'ଣ କରିଥିଲେ ନା ଦେବାଦିଦେବ ଶିବ ଧ୍ୟାନସ୍ଥ ହେଇକି ବସିଥିଲେ। ତାଙ୍କର ତୃତୀୟ ନୟନକୁ ମାରିଲେ, ତାଙ୍କର ତୃତୀୟ ନୟନ ଖୋଲିବା ପରେ ସେ ଜଳିକି କାଳେ ଭସ୍ମୀଭୂତ ହେଇଗଲେ। ମାନେ ଜଣେ ମରିଗଲେ ହଁ ତାଙ୍କୁ ଜୀବନ ଆଣିହେବ କି କେଉଁଠି ତାର ହାର୍ଟ ଚୋକ୍ ହେଇଛି କ'ଣ ତାକୁ ଦେଖିହେବ, କି ଜଣଙ୍କର ଶରୀରଟା ପୁରା ନାଶ ହେଇଗଲେ ଆସିବ କୁଡ଼ୁ ଆଉ। କିନ୍ତୁ ତାଙ୍କର ପତ୍ନୀ ତାଙ୍କ ପାଦ ତଳେ ପଡ଼ିକି କ୍ଷମା ଆଗିଲେ, କହିଲେ ଦେବାଦିଦେବ ଶିବ ଆପଣ କୃପା କରନ୍ତୁ, ସେପରି କିଛି ଭୁଲ ପାଇଁ ନୁହଁ, ଆମେ ବାଲ୍ୟ ଚପଳତା ଆମର ଚପଳତାରେ ଆମେ ଏମିତି କିଛି ଭୁଲ କରିଛୁ, ଆପଣ ଆମକୁ କ୍ଷମା କରନ୍ତୁ। କାମଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ, ଅସୁର ଘରେ କାମ ସତୀ ମାୟା ମୋହନେ ମାୟାବତୀ, ନିତ୍ୟ କନ୍ୟା ଜାତ କରେ ସମ୍ବର ତାକୁ ଭୋଗ କରେ। ଦିନହର ଏଇ ତାର ଘରେ ଏକଥା ଜାଣନ୍ତି ସଂସାରେ, ଏମେନ୍ତି ଶୁଣ ନରନାଥ ସମ୍ବର ପୁରୀ ବ୍ରହ୍ମାସୁତ। ରାତିରେ ସେଦିନ କନ୍ଦର୍ପ ଅସୁର ହେଉଛନ୍ତି କିଏ, ଅସୁରମାନେ ତ ସବୁବେଳେ ଥାଆନ୍ତି, କିନ୍ତୁ ଏଠି ଗୋଟେ କଥା ସେ ଏଠି କହିଦେଇଛନ୍ତି, ସେଇ ଯେଉଁ ସନ୍ତାନଟି ପୁଣି ଜନ୍ମ ହେବେ, କାହାକୁ ତ ମାଧ୍ୟମ କରିକି ଜନ୍ମ ହେବେ ନା, ନିଶ୍ଚେ ମରିବୁ ତାର ହସ୍ତେ କହି ଚଳିଲେ ଶୂନ୍ୟ ପଦେ। କିଏ ଚଳିଲେ ନା ନାରଦ କହିଲେ, କୃଷ୍ଣ ଅନ୍ତପୁରେ ଯାଇ ଜହି ରୁକ୍ମିଣୀ ଛନ୍ତି ଶୋଇ, ଯେଉଁଠି ରୁକ୍ମିଣୀ ଶୋଇଛନ୍ତି ତମେ ତାଙ୍କ ପାଖକୁ ଯାଅ, ଏଠି ଭାଗବତରେ ଲେଖିଦେଇଛନ୍ତି। ସେଠି ଯେତେବେଳେ ସେ ତାଙ୍କୁ ନେଇଗଲେ, ପଶିଲା ମାୟା ରୂପ ଧରି ସୁତିକା ଘରୁ ପୁତ୍ର ହରି, ଗଗନ ମାର୍ଗେ ଘେନି ଯାଆନ୍ତେ ମନେ ଭାଳ ଇ ଶୂନ୍ୟ ପଥେ, ଏ ଯେବେ ମୋହର ବୈରି ମୁକିମ୍ ପାଇଆକୁ କାଳେ ଧରି, ଏମନ୍ତ ମନେ ବିଚାରିଲା ସମୁଦ୍ର ଜଳେ ପକାଇଲା। କାହାକୁ ପକାଇଲା ନା ରୁକ୍ମିଣୀଙ୍କର ସେ ପୁତ୍ରଟିକୁ ନେଇକି ସମୁଦ୍ରର ଅଗାଧ ଜଳରେ ନେଇକି ପକାଇଦେଲେ। ସେଠି ଅଗାଧ ଜଳରେ ପକାଇଦେଲେ ଯେତେବେଳେ ରାଘବ ନାମକ ଏକ ବଡ଼ ଗୋଟେ ବୃହତ କାୟ ସାମୁଦ୍ରିକ ମାନେ ସମୁଦ୍ରର ମାଛଟେ ତାକୁ ଗିଳିଦେଲା। ତାହା ଗୋଟେ କଥାରେ ରହିଛି, ଆମେ ଯାହା ଜାଣିଛୁ, ସେ ମାଛ ଯେତେବେଳେ ଗିଳିଲା, ସିଏ କାହାଠାରୁ ଜନ୍ମ ହେଇଥିଲା ନା କୃଷ୍ଣଙ୍କଠାରୁ ସିଏ ଜନ୍ମ ହେଇଛି ସନ୍ତାନଟି, ସେ ସନ୍ତାନକୁ ରାକ୍ଷସ ନେଇକି ଶତ୍ରୁ ବୋଲି ଭାବିକି ପକାଇଛି ସମୁଦ୍ରରେ ରାଘବ ମାନେ ଯେଉଁ ମାଛ ବଡ଼ ବାଳିଆ ଗୋଟେ ବାଳିଆ ମାଛଟି ସିଏ ତାଙ୍କୁ କ'ଣ ଗିଳିଛି, ସେ ମାଛକୁ ଜଣେ ଶବର ଜାଲ ପକାଇକି ଧରିଛନ୍ତି। ଏ ବଡ଼ ପ୍ରସଙ୍ଗ। ତାପରେ କ'ଣ ହେଲା ନା କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ନହିଲା ମୀନ ଗର୍ଭେ, ସେ ମୀନ କର୍ମର ବଳରେ ପଡ଼ିଲା କହି ବର୍ତ୍ତ ଜାଲେ, ସମ୍ବର ମୀନ ଦେଖି ହସି ଦେବ କେବଳ ଇ ବିଶ୍ୱାସୀ, ଯେତେବେଳେ ସେ ସମ୍ବରଟିକୁ ନେଇଗଲେ ତାକୁ ଯେତେବେଳେ କାଟିଲେ ନା, ସେ କାଟିଲା ବେଳେ ସେ କୁଆଁ କୁଆଁ ହେଇକି ତା ଭିତରେ ଗୋଟେ ଛୁଆଟିଏ ବାହାରିଲା। ଇଏ କ'ଣ ଛୁଆଟି କିଏ ସିଏ, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତକ୍ଷଣେ ପୁତ୍ର କୋଳେ ନେଇ ସମ୍ବର ଆଗରେ ଦେଖାଇ, ଦେଖି ସାନନ୍ଦ ମହାସୁର ବୋଲଇ ଶୁଣ ସୁପକାର, ଦୈବେ ପୁତ୍ର ମୋର ନାହିଁ ରତି ସମୀପେ ଦିଅ ନେଇ।
ମାନେ ତାଙ୍କ ବୁଲି ବୁଲିକା ଯେଉଁଠି ଥିଲା ବୁଲି ବୁଲିକା ଆଜି ସେଇଠି ପହଞ୍ଚି ଯାଉଛି କେମିତି। ଇଏ ମୋର ହୋଇବ କୁମର ତକ୍ଷଣ ଗଲେ ସୁପକାର, ରତିର କୋଳେ ନେଇଦେଲେ ଭୋ ମାତା ସମ୍ଭାଳ ବୋଇଲେ। କ'ଣ ନେଇଦେଲେ? ରତିଙ୍କର କୋଳରେ ନେଇକି ଦେଲେ। ତାପରେ କ'ଣ ହେଲା? ପୁତ୍ର ପାଳନେ ଦେଲା ମତି ଦିନକୁ ଦିନ, ମାନେ ପୁତ୍ର ପାଳନେ ଦେଲା ମତି ଦେଖି ସାନନ୍ଦ ମାୟାବତୀ। ଇଏ ଯେଉଁ ପ୍ରସଙ୍ଗର କଥାକୁ ଆପଣମାନେ ଭଲ ଭାବରେ ଟିକେ ବିଚାର କରିବେ, ମାନେ ଯାହାକୁ ରଖିବେ ଅନନ୍ତ କିକରି ପାରେ ବଳବନ୍ତ, ଯାହାର ମରିବାର ଯୋଗ ନଥିବ, ଯାହାର ମୃତ୍ୟୁର ଯୋଗ ନଥିବ, ତାକୁ ଯେତେବେଳେ ଆପଣ ଆପଣ ଦେଖନ୍ତୁ ତୁର୍କୀରେ ଏତେ ବଡ଼ ମାନେ ଗୋଟିଏ ଭୂକମ୍ପ ହେଲା, ଭୂମିକମ୍ପ ହେଲା, ବଡ଼ ବଡ଼ କୋଠାମାନ ସବୁ ଗଡ଼ିଗଲା, କିନ୍ତୁ ଆପଣ ଦେଖନ୍ତୁ ଗୋଟିଏ କେତେ ଗୋଟିଏ ନୁହେଁ ଅନେକ ପିଲାମାନେ ମାନେ ଗୋଟେ ଦିନ ଦୁଇ ଦିନ ହେଲାଣି ସେମାନେ ତା ଭିତରେ ରହିକି ମଧ୍ୟ ସେ ସେମିତି ବଞ୍ଚିଛନ୍ତି। କୋଠାଘର ପଡ଼ିଛି, ଲୋକ ମରିଛନ୍ତି, କିନ୍ତୁ ଛୋଟ ଛୋଟ ଛୁଆ ଗୁଡ଼ିକ ବଞ୍ଚିଛନ୍ତି। କାହିଁକି ନା ଯାହାକୁ ରଖିବେ ଅନନ୍ତ କିକରି ପାରେ ବଳବନ୍ତ, ଯାହାଙ୍କୁ ଅନନ୍ତ ରଖିବେ, ଯାହାଙ୍କୁ ଠାକୁର ରଖିବେ, ତାକୁ କେହି ମାରିପାରିବେନି, ମାନେ ସେ ପିଲାମାନଙ୍କର ବଞ୍ଚିବାର ଥିଲା। ତେଣୁ ଏଠି ଏଠି ତାଙ୍କୁ ଆଣିକି ସମୁଦ୍ରରେ ପକେଇଲେ, ସମୁଦ୍ରରେ ପାଣିରେ ମାନେ ତାହା ଗଲା, ତାକୁ ଗୋଟିଏ ରାଘବ ବାଳିଆ ଗିଳିଲା, ତା ପେଟରେ ରହିଲା, ତଥାପି ସିଏ ମରିନାହିଁ। ତାପରେ ତାକୁ ଆଣିକି କାଟିଲେ, ମାନେ ମାଛକୁ କାଟିକି ବାହାର କଲେ, ତା ସେ ପର୍ଯ୍ୟନ୍ତ ମଧ୍ୟ ସେ ମରିନାହିଁ। ତାହେଲେ ମୃତ୍ୟୁର ଯୋଗଟା ଆପଣମାନେ ଦେଖନ୍ତୁ, ମୃତ୍ୟୁର ମଣିଷରେ ମରିବାର ନଥିବ, ଯେକୌଣସି ପ୍ରକାର ସେ ଯେଉଁ ହେଉ ନା କାହିଁକି ସେ ବଞ୍ଚିଥିବ। ତାପରେ କ'ଣ କହୁଛନ୍ତି? ଦେଖି ସାନନ୍ଦ ମାୟାବତୀ ପୁତ୍ର ପାଳନେ ଦେଲା ମତି, ଏ ମନ୍ତେ ଗଲା କେତେ ଦିନ, ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ଆଦି କାରଣ କଥା କହି ବୋଇଲେ ତୋର ସ୍ୱାମୀ ଏହି, ଅନଙ୍ଗ କୃଷ୍ଣ ବିଜେଜାତ ସୁତି କାଗରୁ ଏ ଦୈତ, ଘଟିଲା ବାସ୍ତବରେ କ'ଣ ଘଟିଲା? ଆମେ ତ ଭାଗବତରେ ଭାବର ମାନେ ଯେଉଁ ଛନ୍ଦ ଗୁଡ଼ିକୁ ଆରାମସେ ଆମେ ପଦ ଗୁଡ଼ିକୁ ପଢ଼ିଲେ, କଥାକୁ ଶୁଣିଲେ, କିନ୍ତୁ ବାସ୍ତବରେ ଏହା ଭିତରେ କ'ଣ ତତ୍ତ୍ୱ ରହିଛି ଆମେ ଆସନ୍ତାକାଲି ସକାଳ ଛଅ ଘଟିକାର ମାନେ ଶ୍ରବଣ କରିବା। ବାସ୍ତବରେ ଏଠି ସେ କାମଦେବ କେଉଁଥିପାଇଁ ଆସିଥିଲେ ଏବଂ କେଉଁଠି ଯାଇକି ପହଞ୍ଚିଲେ, ଏବଂ ଭଗବାନ କୃଷ୍ଣଙ୍କ ବୀର୍ଯ୍ୟରୁ ଜନ୍ମ ହୋଇଛନ୍ତି, ତାହେଲେ ତାଙ୍କ ଭିତରେ କେଉଁ ସାମର୍ଥ୍ୟ ଥିଲା? ଆସନ୍ତାକାଲି ସକାଳ ଛଅ ଘଟିକାରେ ଶ୍ରବଣ କରିବା, ସେତେବେଳେ ପର୍ଯ୍ୟନ୍ତ ସେ କୃଷ୍ଣ ନାମରେ ବିଭୋର ହୋଇକି ଆମେ ଆନନ୍ଦରେ କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ରାମ ହରେ ରାମ।
ମୟ